ମୋର ଏଗୁଡ଼ା ଏଠି ବିକ୍ରି ହେବନି। କହିଲା, ହଁ, ମୁଁ ଯିବି, ଗଲେ ନେଇ ଆସିବି ସବୁ। କହିଲା, ତ ଖରାପ ହେବାର ନାହିଁ, ମୁଁ ନେଇ ଆସିବି। ମହୁ ଅଧ କେଜି କେଜି, ସେଗୁଡ଼ା କ'ଣ ହେବ? ଆମେ ସେ ଦେଲେ ଆମ ଟୋକା ତାର ସବୁ କିଣିସାରିଲେ। ଅଜୟ ପଟ୍ଟନାୟକ ଯିଏ, ସିଏ ଆଣିକି ଆମ ମହୁ 2 କିଲୋ ଦେଇଛି। ଆମ ସାଙ୍ଗେ ମଝିଆ ଟୋକା ତାର ସବୁ ରାତିରେ ତାର କିଣିସାରିଲେଣି। ସେ ଯାଇକି ସେଇ ବେପାର କରୁଛନ୍ତି, ହଳଦୀ ଫଳଦୀ ଗୁଣ୍ଡ, ଭଲ ଲଙ୍କା ଗୁଣ୍ଡ, କନ୍ଧମାଳ ଯାଉଛନ୍ତି ଆଣୁଛନ୍ତି। ସେ ଆଣିକି ଦେଇଥିଲେ କଲଗେଟ୍, ସବୁ ତ ମୋଦି କେୟାର ଜିନିଷ, ସବୁ ସବୁ ଦାମୀ ଦାମୀ ଜିନିଷ ସେ ଦେଇଥିଲେ। ଆମର ସବୁ ବିକ୍ରି ଏଠି ଖାଇଛନ୍ତି। ସେଗୁଡ଼ା ସେ ପଇସା ନେବା ହିସାବରେ ଦେଇଛନ୍ତି ନା? ମୋର ପଇସା ମୁଁ ପାଇଲେ ତ ସେ ମୋତେ ଦେଇଛନ୍ତି। ତୁ ଆଗରେ କାହିଁ କହିଲୁ? ସିଏ ନା ତାକୁ ମାଗିବ, କହିବ ମତେ ଦେ। ଆଉ ବୁଝି ବୁଝି ଲାଣି ସହ ତମର। ଆମେ ମାଗେ ନା କିଛି। ସିଏ ତମକୁ କହିଦେଲେ, ଦେଇଦେଲା ବୋଲି ତମେ ତ କହିବାକୁ କହିଦେଲ। ଇଏ ତାର ମାଗିବ ପୁଣି, ମତେ ଦିଅ। ଏଇ ଶୁଣ ନା, ତ ବେପାର କର। ସିଏ ଆଣିକି ଦବାରୁ ଆମର ଆଣିକି ଜିନିଷ ପୁରଉଛୁ। ଏ ଯୋଉ ସବଳ ଫବଳ ଦେଇକି, ଲଙ୍କାଗୁଣ୍ଡ ଦେଇକି, ହଳଦୀ ଗୁଣ୍ଡ ଦେଇକି, ଏଇସବୁ ବିକ୍ରି ଦଉ। ତେଲ ଫେଲ ଆଣେ, ଅଟା ଫଟା ଆଣେ, ଆମ ଘରେ ରଖୁ। ଆମ ରଖିଲେ ଆମର ଏଇ ଯୋଉ 2ଟା ଜଣ ଛୁଆ, ସକାଳୁ ଦେ 30, ଏ 20 ଦେବି। ନାଇଁ ମ, ଏ ବୋଉ ଦେ 20 ଦେ, ଏ ଦେ, ମୁଁ 30 ଦେ, 50 ଦେ।